ରାଜରାସ୍ତା ପାଲଟିଛି ଧାନଖଳା, ଅମଳ ହେଉଛି ଚାଷ ସମସ୍ୟାରେ ବାଟୋଇ, ଖଳା ବ୍ୟବସ୍ଥା ନଥିବା ଚାଷୀଙ୍କ ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ରାସ୍ତାର ଦୃଶ୍ୟ। ରାସ୍ତାରେ ଚାଲିଛି ଫସଲ ଅମଳ, ଗାଡ଼ି ମଟର ଯିବା ଆସିବା ସତ୍ତ୍ୱେ ଅମଳ କାମ ଜାରି ରଖିଛି ଚାଷୀ। ଖାଲି ଧାନ ନୁହେଁ, ଅନ୍ୟାନ୍ୟ ଫସଲ ମଧ୍ୟ ରାଜରାସ୍ତାରେ ଅମଳ ହେଉଛି, ଫଳରେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି ବାଟରେ ଯାଉଥିବା ଲୋକେ। ତେବେ ଖଳା ଓ ଉତ୍ପାଦିତ ଶସ୍ୟର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ରାଜରାସ୍ତାରେ ଫସଲ ଅମଳ କରୁଥିବା ଚାଷୀ ଅଭିଯୋଗ କରିଛି। ବିଜେଡି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଯେତେ ସବୁ ସ୍କିମ୍ ବାହାର କରୁଛି, ଏ ସ୍କିମ୍ ଗୁଡ଼ାକ ଖାଲି ଲୁଟି ଖାଇବା ପାଇଁ, ଆର କିଛି ମୂଲ୍ୟ ନାହିଁ। ଏବେ ଦେଖନ୍ତୁ, ପୁରୁଷୋତ୍ତମପୁର ବ୍ଲକରେ 26ଟା ପଞ୍ଚାୟତ ଅଛି, ସେଥିରୁ 12ଟା ପଞ୍ଚାୟତରେ ଧାନ ଖଳା କରାଯାଇଛି। ଆଉ ଯେଉଁ ବଳକା ପଞ୍ଚାୟତ ରହିଲା, ସେମାନେ ଆଉ ଆର ତ କିଛି ବେନିଫିଟ୍ ପାଇପାରିବେନି ନା। ତାପରେ ଜମିରେ ତ ଟିକେ ପାଣି ଶୁଖିବାର ମଧ୍ୟ ନାହିଁ, ନଥିଲେ ମଧ୍ୟ ବାହାର କରିକିରି ଏବେ ରୋଡ୍ ଉପରେ ପକାଇକିରି ଏମିତି କେତେ ମଳା ଚାଲିଛି, କେତେ ରୋଡ୍ ଉପରେ କୁଢ଼ କରିବାକୁ ମଧ୍ୟ ପଡ଼ୁଛି। କିସ କରିବା, ଆଉ ଆଉ ରଖିବା ପାଇଁ ଜାଗାର ସୁବିଧା ନାହିଁ। ତ ଏଠି କିଛି ହେଲେ ସରକାର କାହିଁ କେଉଁଠି କିଛି କରିନି ଏକା, ପଞ୍ଚାୟତ କି ବ୍ଲକ ତରଫରୁ କିଛି ହେଇନି। ଆମର ଏଠି କି ପଞ୍ଚାୟତ ତରଫରୁ ମଧ୍ୟ, ଆମର ନିଜର ଗାଁ ମଧ୍ୟ ପଞ୍ଚାୟତ, ତଥାପି ସେଥିରେ ମଧ୍ୟ କିଛି ସୁବିଧା ହେଇନି। ଉତ୍ପାଦିତ ଖାଦ୍ୟଶସ୍ୟ ଅମଳ ସମୟରେ ଚାଷୀ ଭୋଗୁଥିବା ସମସ୍ୟାର ସମାଧାନ ଲାଗି ସରକାର କିଛି ବର୍ଷ ପୂର୍ବେ ପୁରୁଷୋତ୍ତମପୁର ବ୍ଲକର 12ଟି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଧାନଖଳା ନିର୍ମାଣ କରିଥିଲେ। ହେଲେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁ ଖଳାଗୁଡ଼ିକ ଉପଯୁକ୍ତ ସ୍ଥାନରେ ନିର୍ମାଣ କରାଯାଇନଥିବା କାରଣରୁ ଏହା ଚାଷୀଙ୍କ କାମରେ ଲାଗୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯେଉଁ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ ହୋଇନାହିଁ, ସେଠାରେ ଚାଷୀ ରାଜରାସ୍ତା ଉପରେ ଧାନ ଅମଳ କରୁଛନ୍ତି ଓ ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣାର ବାହକ ସାଜୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ବହୁତ ଜାଗାରେ ଧାନ ଖଳା ହୋଇଛି, ତା ଟଙ୍କାଟା ମଧ୍ୟ ପୁରା ଖର୍ଚ୍ଚ ହୋଇପାରିନାହିଁ, କିନ୍ତୁ ଟଙ୍କା ମିଛରେ ମଛରେ ମଧ୍ୟ ବିଲ୍ ନେଇ ପଇସା ପଇସା ମଧ୍ୟ ଉଠା ହୋଇଛି। ତଦନ୍ତ ହେଉ, ଲୋକଙ୍କର ବ୍ୟବହାର ଆସୁ, ଲୋକଙ୍କ ପରାମର୍ଶ, ସାଧାରଣ ଲୋକଙ୍କ ପରାମର୍ଶରେ କାମ ହେଉ, ଟଙ୍କା ଆସୁଛି ଖର୍ଚ୍ଚ ହେବା ପାଇଁ, ରାସ୍ତା ହେଉ ଘାଟ ହେଉ, ଖାଲି ଧାନ ଖଳା କାହିଁକି, ରାସ୍ତାଘାଟ ହେଉ ବା ଆପଣଙ୍କର ବନ୍ଧ ହେଉ, ନିଶ୍ଚିତ ଆମେ ସଚେତନ କାର୍ଯ୍ୟକ୍ରମ କରିବୁ। ପ୍ଲସ୍ ତାଙ୍କ ଧାନ ଖଳା କରିବା ପାଇଁ ବି ଆମେ ଏଗ୍ରିକଲଚରକୁ ପ୍ରସ୍ତାବ ଦେବୁ, ଅନୁମୋଦନ କଲା ପରେ ଆମେ ଡିଆର୍ଡିଓକୁ ଆପ୍ରୁଭ୍ କରିବୁ। ଚାଷୀଙ୍କ ସମସ୍ୟା ସମାଧାନ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।